ଦେଖନ୍ତୁ ସାଙ୍ଗମାନେ, ଆଜି କି ମାଛ ରନ୍ଧାଯିବ ଦେଖନ୍ତୁ। ଖଟା ଦିଆ ହେଇକିରି, ଖଟା, ଲଙ୍କା, ଜିରା, ହଳଦୀ ସବୁ ଦିଆ ହେଇକି ରୋଷେଇ ହେବ। ଦେଖନ୍ତୁ ତେଲ ପୁରା ପକେଇଦେଲି କଡ଼କାକୁ, ତାପରେ ତେଲ ପକେଇଦେଲି, ପାଚିଗଲାଣି। ସାଙ୍ଗମାନେ ଦେଖନ୍ତୁ କିଛି ମାଛ ମୁଁ ଭାଜି ସାରିଲିଣି, ଆଉ କିଛି ଦେଖନ୍ତୁ ଏଠି ଭଜା ହେଇକି ଖଟା ଦିଆ ହେଇକି ରନ୍ଧା ହେବ। କେବଳ ଜିରା, ଲଙ୍କା, ତେଲ, ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଦେଖନ୍ତୁ ସାଙ୍ଗମାନେ, ଲଙ୍କା, ଜିରା, ଖଟା ଦେଇଦେଲି। ଆପଣମାନେ ଚାହିଁଲେ ବି ଟିକେ ଗୁଡ଼ କିମ୍ବା ଚିନି ପକାଇ ପାରିବେ, ଭଲ ଲାଗିବ। ଏମିତି ଖାଇପାରିବେ ଚୁଚୁଡ଼ା କରିକି। ଦେଖନ୍ତୁ ପୁରା ଚଚଡ଼ା, ଜିରା ଲାଷ୍ଟକୁ ପଡ଼ିଲା, ଧନିଆ ପତ୍ର, ଉଳେଇ ମାଛ, କଣ୍ଟିଆ ମାଛ, ଚିଙ୍ଗୁଡ଼ି ସବୁ ମିଶା। ଆସନ୍ତୁ ସାଙ୍ଗମାନେ ଖାଇବା। ଗରମ ଗରମ ଉଳେଇ, ଚିଙ୍ଗିଡ଼ି, କଙ୍କଡ଼ା, ମାଳୁଆ କଙ୍କଡ଼ା ଦାଢ଼ି, ସବୁ ଚୁଚୁଡ଼ା, କେବଳ ଦାଢ଼ି, କଙ୍କଡ଼ା ନୁହେଁ। ରହିଲି, ନମସ୍କାର।